ବାଂଲାଦେଶରେ ପରିବର୍ତ୍ତିତ ପରିସ୍ଥିତିରେ ସଂଖ୍ୟାଲଘୁ ହିନ୍ଦୁ ଓ ମନ୍ଦିର ଉପରେ ଆକ୍ରମଣ ହେଉଛି। ଅଗଷ୍ଟ 5 ତାରିଖରୁ ବାଂଲାଦେଶୀ ହିନ୍ଦୁ ସମ୍ପ୍ରଦାୟ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ଆନ୍ଦୋଳନକାରୀ, ମନ୍ଦିରରେ ଭଙ୍ଗାରୁଜା କରିଛନ୍ତି। ହିଂସା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ବାଂଲାଦେଶୀ ହିନ୍ଦୁ। ରାଜଧାନୀ ଢାକା, ବନ୍ଦର ସହର ଚଟଗାଓଁ ସମେତ ବିଭିନ୍ନ ସହରରେ ହିନ୍ଦୁ ବିରୋଧୀ ହିଂସା ପ୍ରତିବାଦରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଚଟଗାଓଁର ମୁଖ୍ୟ ଛକରେ ହିନ୍ଦୁଙ୍କ ପ୍ରତିବାଦ ରାଲିରେ 7 ଲକ୍ଷ ଲୋକ ଯୋଗ ଦେଇଥିଲେ। ଦେଶବ୍ୟାପୀ ହିନ୍ଦୁଙ୍କ ବିଶାଳ ବିକ୍ଷୋଭ ଓ ପ୍ରତିବାଦରେ ଅନ୍ତରୀଣ ସରକାରର ମୁଖିଆ ମହମ୍ମଦ ୟୁନୁସ୍ଙ୍କ ଆଖି ଖୋଲିଛି। ହିନ୍ଦୁଙ୍କ ବିରୋଧରେ ହିଂସା ବନ୍ଦ କରିବାକୁ ଅପିଲ କରିଛନ୍ତି ଭାରତ ବିରୋଧୀ ଭାବେ ଜଣାଶୁଣା ୟୁନୁସ୍। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଭାବେ ଶେଖ୍ ହସିନାଙ୍କ ଇସ୍ତଫା ଓ ପଳାୟନ ପରଠାରୁ ଦେଶର 52 ଜିଲ୍ଲାରେ ହିନ୍ଦୁଙ୍କୁ ଟାର୍ଗେଟ୍ କରି ହୋଇଛି 205 ଆକ୍ରମଣ। ହିନ୍ଦୁ ନେତାଙ୍କୁ ହତ୍ୟା, ହିନ୍ଦୁଙ୍କ ସମ୍ପତ୍ତି ନଷ୍ଟ ପରି ଘଟଣା ଘଟିଛି। ହସିନାଙ୍କ ଆୱାମୀ ଲିଗ୍ର ହିନ୍ଦୁ ନେତାଙ୍କ ଉପରେ ଆକ୍ରମଣ ହୋଇଛି। ଦୁଇ ହିନ୍ଦୁ ନେତା ପ୍ରାଣ ବି ହରାଇଛନ୍ତି। ହିନ୍ଦୁଙ୍କ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆତଙ୍କିତ ଅବସ୍ଥାରେ ରହିଛନ୍ତି ହିନ୍ଦୁ ଲୋକେ। ଆକ୍ରମଣରୁ ବର୍ତ୍ତିବା ପାଇଁ ଶହଶହ ହିନ୍ଦୁ ବାଂଲାଦେଶ ସୀମା ପାର କରି ଭାରତ ଆସିବାକୁ ଉଦ୍ୟମ କରୁଛନ୍ତି। ଏବେ ହିନ୍ଦୁମାନେ ରାସ୍ତାକୁ ଓହ୍ଲାଇବା ପରେ ଅନ୍ତରୀଣ ସରକାର ଜାତୀୟ ଏକତାର କଥା କହୁଛନ୍ତି। ହିନ୍ଦୁମାନେ ବି ବାଂଲାଦେଶର ନାଗରିକ ବୋଲି ଅନ୍ତରୀଣ ସରକାର ମୁଖିଆ ମହମ୍ମଦ ୟୁନୁସ୍ କହିବା ସହ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣରୁ ବିରତ ରହିବା ପାଇଁ ଅନୁରୋଧ କରିଛନ୍ତି। ହିନ୍ଦୁ ବିକ୍ଷୋଭକାରୀମାନେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନୂଆ ଅନ୍ତରୀଣ ସରକାରଙ୍କଠାରେ ଆଉ କିଛି ଦାବି ମଧ୍ୟ ରଖିଛନ୍ତି ହିନ୍ଦୁ ସମ୍ପ୍ରଦାୟ। ଆକ୍ରମଣକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ଏକ ସ୍ପେଶାଲ ଟ୍ରିବ୍ୟୁନାଲ ଗଠନ କରି ବିଚାର ପାଇଁ ଦାବି ହୋଇଛି। ଏକ ସଂଖ୍ୟାଲଘୁ ସୁରକ୍ଷା ଆଇନ ପ୍ରଣୟନ ସହ ସଂସଦରେ ସଂଖ୍ୟାଲଘୁଙ୍କ ପାଇଁ 10% ଆସନ ସଂରକ୍ଷଣ ଦାବି କରିଛନ୍ତି ବାଂଲାଦେଶର ହିନ୍ଦୁ ସମ୍ପ୍ରଦାୟ। ହିନ୍ଦୁଙ୍କ ବିକ୍ଷୋଭ ପ୍ରଦର୍ଶନରେ କିଛି ଉଦାରବାଦୀ ବାଂଲାଦେଶୀ ସାମିଲ ହୋଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ପଛରେ କିଛି ମୌଳବାଦୀ ସଂଗଠନ ଓ ଇସଲାମିକ ପାର୍ଟି ଜମାତି ଇସଲାମୀର ହାତ ଥିବା ଅଭିଯୋଗ ହୋଇଛି। ଭାରତ ବିରୋଧୀ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ମଧ୍ୟ ହିନ୍ଦୁ ବିରୋଧୀ ହିଂସାକୁ ଉସ୍କାଉଥିବା କୁହାଯାଉଛି। ଏବେ ବାଂଲାଦେଶ ପରିସ୍ଥିତି ଉପରେ ଲଗାତାର ନଜର ରଖିଛନ୍ତି ଭାରତ ସରକାର। ବାଂଲାଦେଶ ଅନ୍ତରୀଣ ସରକାରଙ୍କ ସହ ଯୋଗାଯୋଗ ରଖାଯାଇଛି। ହିନ୍ଦୁଙ୍କ ପୂର୍ଣ୍ଣ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଭାରତ ସରକାର। ବାଂଲାଦେଶ ଜନସଂଖ୍ୟାର ମୋଟ 7.97% ହେଉଛନ୍ତି ହିନ୍ଦୁ। ଢାକାର ଗୋପାଳଗଞ୍ଜ, ଖୁଲନା ଜିଲ୍ଲା ଓ ଠାକୁରଗାଁ ଜିଲ୍ଲା ସିଆଲହାଟର ମୌଲବୀ ବାଜାରରେ ଅଧିକ ସଂଖ୍ୟକ ହିନ୍ଦୁ ବସବାସ କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।